ସତ ଶ୍ରୀ ଅକାଲ ଆଣ୍ଡ ଗୁଡ୍ ଆଫ୍ଟରନୁନ୍ ଭିୱର୍ସ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କର ଅତି ଫେଭରେଟ୍ ଆଣ୍ଡ ଓଡ଼ିଶାବାସୀଙ୍କର ମୋଷ୍ଟ ପପୁଲାର ଲାଇଭ୍ ଶୋ, ଯାହାର ନାଁ ହେଉଛି ଚଏସ୍ ଗୀତ। ଆଣ୍ଡ ମୁଁ ହେଉଛି ଆପଣମାନଙ୍କ ଫେଭରେଟ୍ ହୋଷ୍ଟ ଅଙ୍କିତା। ତେବେ ଆଜି ମୁଁ ଆସିଯାଇଛି ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବା ପାଇଁ, ଚୁପି ଚୁପି ଚିଟ୍ ଚାଟ୍ କରିବି ଆଣ୍ଡ କଥା ହେବା ସାଙ୍ଗରେ ବହୁତ ହି ସୁନ୍ଦର ସୁନ୍ଦର ଗୀତ ବି ଶୁଣେଇବି। ତେବେ ସବୁଦିନ 4ଟାକୁ ଆପଣଙ୍କ ଅପେକ୍ଷା ଥାଏ କେତେବେଳେ 4ଟା ହେବ ଆଣ୍ଡ ଷ୍ଟାର୍ଟ ହେବ ଆମମାନଙ୍କ ଫେଭରେଟ୍ ଲାଇଭ୍ ଶୋ ଚଏସ୍ ଗୀତ, ଯେଉଁଠି ଆମେ ଆମର ମନର କଥା କହିପାରିବା, ମନର ଫିଲିଙ୍ଗ ସେୟାର କରିପାରିବା, ତା ସାଙ୍ଗରେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ବି ଶୁଣିପାରିବା। ତେବେ ଆଜିର ଟପିକ୍ ରହିଛି, ସୋ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ନାଇଁ ଆଜି ଟପିକ୍ କ'ଣ? ସୋ ଟପିକ୍ ଅଛି ଚୋରି କରିବା। ମାନେ ଆପଣ କେବେ ଚୋରି କରିଛନ୍ତି କି? ଚୋରି କରିବା ବହୁତ ବଡ଼ ପାପ, ଯେମିତିକି ମିଛ କହିବା ବହୁତ ବଡ଼ ପାପ, ମହାପାପ, ସେମିତି ଚୋରି କରିବା ବି ବହୁତ ବଡ଼ ପାପ। କିନ୍ତୁ ଛୋଟ ଯେବେ ହେଇଥାନ୍ତି, କିଛି ନା କିଛି ଛୋଟ ଛୋଟ ଜିନିଷ ଆମେ ଚୋରି କରନ୍ତି, ଯେମିତିକି ଚକୋଲେଟ୍ ହଉ, କିଛି ଗୋଟେ ନିଜକୁ ଭଲ ଲାଗିବା ଜିନିଷ ହଉ, କି ଚମକିଲା ଜିନିଷ ହଉ, ଯେଉଁଟାକି ସୁନ୍ଦର ଲାଗେ ଦେଖିବା ପାଇଁ। ତ ଆପଣମାନେ ଯଦି ଲାଇଫ୍ରେ କେବେ ଚୋରି କରିଛନ୍ତି, ସେଇ ଏକ୍ସପିରିଏନ୍ସ ଆଜି ମୋ ସାଙ୍ଗରେ ସେୟାର କରିବେ ଚଏସ୍ ଗୀତ ମାଧ୍ୟମରେ। ଆଣ୍ଡ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣେଇବି। ତେବେ ଗୀତ ଶୁଣିବା ପୂର୍ବରୁ ଆଗେ ଫାର୍ଷ୍ଟ ଆମ ଜିନିଷ ହେଉଛି ଆମେ କଲଙ୍କ ସାଙ୍ଗରେ କଥା ହେଇଯିବା, ଯିଏକି ଆମ ସାଙ୍ଗରେ କଥା ହେବା ପାଇଁ ବହୁତ ହି ଉତାବଲା ଅଛନ୍ତି ଆଜି। ତ ଚାଲନ୍ତୁ ନେଇଯିବା ଫାର୍ଷ୍ଟ କଲ୍ ଚଏସ୍ ଗୀତର। ସୋ ହ୍ୟାଲୋ। ହ୍ୟାଲୋ, ହାଇ, କିଏ କହୁଛନ୍ତି? କ୍ରିଷ୍ଣା। କ୍ରିଷ୍ଣା କହୁଛନ୍ତି, ନମସ୍କାର, କେମିତି ଅଛନ୍ତି? ଭଲ ଅଛି, ବହୁତ ବଢ଼ିଆ। କ୍ରିଷ୍ଣା ଭୁବନେଶ୍ୱରରୁ? ଓକେ, ଗଟ୍ ୟୁ, ଜାଣିଯାଇଛି। ଓକେ, ସୋ ଆଜି କ୍ରିଷ୍ଣା, ଆଜିର ମେନ୍ ଟପିକ୍ ଅଛି ଆମ ଶୋର, ଦ୍ୟାଟ୍ ତମେ କେବେ ଲାଇଫ୍ରେ ଚୋରି କରିଛ କି? ନାଇଁ, ଚୋରି କେବେ ସେମିତି କାମ କରେନି। ସତରେ କିଛି ଜିନିଷ ଚୋରି କରନା ଆଜି ଯାଏ, ମଜାକରେ ବି ହଉ କିଛି ବି, ଏନିଥିଙ୍ଗ, ଚକୋଲେଟ୍ ବି ଯଦି ଚୋରି କରିଛ ତାକୁ ବି କହିବ। ହଁ, ମଜାକରେ ରଖି ଦେଇଥିଲି ବ୍ୟାଗ। କାହା ବ୍ୟାଗ ରଖିଥିଲ? କ'ଣ ହେଇଥିଲା? କ'ଣ ପାଇଁ ରଖିଥିଲ? ନାନୀଙ୍କ ବ୍ୟାଗ। ତାପରେ କେମିତିକା ମାଡ଼ ଖାଇଲେ ଆପଣ? ମଧ୍ୟମ ସବୁ ମାଡ଼ ପଡି ଯାଇଥିବ ପିଠିରେ? ଗାଳି କଲେ? ଆଚ୍ଛା, କଣ ଗାଳି କଲା ପରେ କଣ ହେଲା? ଆପଣ କାନ୍ଦିଲେ, ମନ ଦୁଃଖ କଲେ? ନାଇଁ, କାନ୍ଦିନି। ଆଚ୍ଛା, ଛତ୍ର ଗାଳି? ଆଚ୍ଛା, ଆଉ କେବେ କଲେଜରେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କିଛି ସେମିତି ମଜାମସ୍ତି କରନାହାନ୍ତି, ତାଙ୍କ ଜିନିଷ ଗୋଟେ ନେଇ ଲୁଚେଇ ଦବା କି? ନାଇଁ ନାଇଁ, ସାଙ୍ଗମାନେ କରନ୍ତି, ମୁଁ କରେ। ସାଙ୍ଗମାନେ କଣ କରନ୍ତି ଆପଣଙ୍କ ସାଙ୍ଗରେ? କରନ୍ତି, ଖେଳନ୍ତି, ଦିଅନ୍ତି। ଆଚ୍ଛା, କଣ ଦିଅନ୍ତି? କଣ କହିଲେ? କଣ କରନ୍ତି ସାଙ୍ଗମାନେ? ପେନ୍ ଫେନ୍ ଲୁଚେଇ ଦିଅନ୍ତି, ପେନ୍ ହେରିକା। ପେନ୍ ଲୁଚେଇ ଦିଅନ୍ତି? ଆଚ୍ଛା, ସୋ ଆପଣ କେବେ କାହା ଦିଲ ଚୋରି କରିଛନ୍ତି କି? ନା ନା। ସତ କଥା ତ? ଆଜ୍ଞା, ପକ୍କା? ପକ୍କା। ଆଚ୍ଛା, ଆପଣଙ୍କ କେହି ଦିଲ ଚୋରି କରିଛନ୍ତି କି? ନା, କେହି କରିନାହାନ୍ତି ଆଜି ଯେ? ନା। ଆଚ୍ଛା, ସୋ ଆପଣ ୱେଟ୍ କରିଛନ୍ତି ଆପଣଙ୍କ ହାର୍ଟକୁ କିଏ ଲୁଚେଇକି ନେଇଯିବ ନାଇଁ ଏଯାଏ ବି? ଆଜ୍ଞା। ଆଚ୍ଛା, ଠିକ୍ ଅଛି। କ୍ରିଷ୍ଣା ନାଁକୁ ଯେମିତି ଆପଣଙ୍କ କଳା ବି ସେମିତି ନୁହଁ, କିନ୍ତୁ କ୍ରିଷ୍ଣାଙ୍କ ଭଳିଆ ହବା ଦରକାର। ଠିକ୍ ଅଛି, ତ ଆଜି ଆମ ଶୋରେ କ୍ରିଷ୍ଣା ବାବୁ କେତେ ନମ୍ବର ଗୀତ ଶୁଣିବାକୁ ଚାହିଁବେ? 5 ନମ୍ବର। 5 ନମ୍ବର, ଓକେ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଙ୍ଗ ଅସ୍, ଆମକୁ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଭିୟର୍ସ, ଶୁଣିନେବା 5 ନମ୍ବର ଗୀତ। ଆମେ
ସକାଳ ଛ ଘଣ୍ଟିଆ ନିଦ ଆମେ କାହିଁକି କରିବୁ ଭାଇ କାହା ସାଥିରେ ପାଦ ଆମକୁ ଭଲ ଆମ ପାଇଟି ଖରାପର ସାଜାଟ ପଙ୍କରେ କାହିଁ ପଶିବୁ ଭାଇ ଧୋଇବୁ କାହିଁ କୋଟ କହିଲେ ମୂର୍ଚ୍ଛା ଯାଉ କାହିଁକି ନା ଆମେ କମନ ମ୍ୟାନ୍ ଛୁରୀ ଦେଖିଲେ ଡରି ପଳାଉ କାହିଁକି ନା ଆମେ କମନ ମ୍ୟାନ୍ ଫେସବୁକ୍ ରେ ଭାଷଣ ମାରି ଲାଇକ୍ ପାଇଁ ଅନେଇ ଥାଉ କାହିଁକି ନା ଆମେ ପରା କମନ ମ୍ୟାନ୍ ଆମ ମନରେ ଯେତିକି ରାଗ ସେତିକି ଇମୋସନ ଆମେ ଜମାରୁ ହୋଇସିଲି ମାରି ନଉ ନା ଟେନସନ କମନ ମ୍ୟାନ୍ ଆଖିରେ ଥାଏ ଆଖିରେ ଭୟ ସେ ଆଖିରେ ଜଳିଲେ ନିଆ ହୁଏ ସେ ଅଭୟ କେବେ ରାସ୍ତାରେ ଟାୟାର ଜାଳେ ବଜାର ବନ୍ଦ ସଫଳ କରୁ କାହିଁକି ନା ଆମେ କମନ ମ୍ୟାନ୍ ଆମେ ଯେତିକି ନର୍ଭସ ଭାଇ ସେତିକି ବଳବାନ ଆମେ ବୁଝୁନା ଗୀତ ଶୁଣିଲା ପରେ ଆଜିକାର ଇଣ୍ଟରେଷ୍ଟିଂ ଟପିକ୍ ଉପରେ ବି କଥା ହେବା ତ ଯେମିତିକି ଇଣ୍ଟରେଷ୍ଟିଂ ଟପିକ୍ ଆଜିର ଅଛି ସେମିତିକା ଇଣ୍ଟରେଷ୍ଟିଂ କଲର୍ ମାନେ ବି ଆସୁଛନ୍ତି ଆଣ୍ଡ ସେମାନଙ୍କ ଲାଇଫ୍ର ସବୁ ଇଣ୍ଟରେଷ୍ଟିଂ ଜିନିଷ ଯେମିତିକା କେମିତିକା ଚୋରି କରିଛନ୍ତି ଯଦି ଯେମିତି ଆଜିକାର ଟପିକ୍ ଅଛି କେମିତିକା ଚୋରି କରିଛନ୍ତି ଚୋରି ମାନେ ଜଣେ ଚୋର ଡକାୟତ ଥାଏ ଆଉ ଜଣେ ଜଣେ ଥାନ୍ତି ଯେଉଁମାନେ ବଦମାସି କରି ଚୋରି କରିଥାନ୍ତି ସେ ବଦମାସି ବାଲା ଚୋରି ଦରକାର ଚୋର ଡକାୟତ ବାଲା ଚୋରି ଜମା ବି ଦରକାର ନାହିଁ ବ୍ୟାଙ୍କ ରୋବରି କରିବା କି ଗହଣା ଚୋରି କରିବା ଏସବୁ ବିଲକୁଲ ଦରକାର ନାହିଁ ଆମକୁ ତ ଚାଲନ୍ତୁ ଆମେ ନେକ୍ସଟ କଲ୍ଙ୍କ ସାଙ୍ଗରେ କଥା ହେଇଯିବା ବହୁତ ଟାଇମ୍ରେ ୱେଇଟ୍ କରିଛନ୍ତି ସୋ ହ୍ୟାଲୋ ଓକେ କଲ୍ଟି କଟିଯାଇଛି ମୁଁ କଥା ହେଇପାରିଲି ବଟ୍ ଆମେ ଆଗକୁ କଲ୍ ହେବା ଆଉ ଜଣେ ନେକ୍ସଟ କଲ୍ଙ୍କ ସାଙ୍ଗରେ କଥା ହେବା ବଟ୍ ତା ପୂର୍ବରୁ ଆଜିକାର ମେନ୍ ଟପିକ୍ ଯାହା ଅଛି ଚୋରି କରିବା ଉପରେ ତା ଉପରେ ତ କଥା ହେଇଯିବା ଚୋରି କରିବା ମାନେ ଆଉ ଗୋଟେ ବି ଥାଏ ଦ୍ୟାଟ୍ ଆପଣ ଯଦି କାହାର ହାର୍ଟକୁ ଚୋରି କରିନେଇଛନ୍ତି ହୃଦୟକୁ ଚୋରି କରିନେଇଛନ୍ତି ମାନେ ଆପଣ ଯଦି କାହାକୁ ବହୁତ ବେଶୀ ଭଲ ପାଇଯାଇଛନ୍ତି ସେଇଟା ହେଲା ଟ୍ରିକି କ୍ୱେଶ୍ଚନ୍ ଆପଣମାନେ ସେଇଟା ଜାଣିବା ଦରକାର କାରଣ ଦିଲ୍ ଚୋରି ଜିନିଷ ସବୁଠୁ ବଡ଼ ଚୋର ସେ କାରଣ ନିଜ ହୃଦୟକୁ ଯଦି ଆପଣଙ୍କ ହୃଦୟକୁ ଆଉ ଜଣେ କି ଚୋରି କରିନେଲା ତା'ଠୁ ବଡ଼ ଚୋର ଲାଇଫ୍ରେ କେହି ନାହିଁ ଆଉ ସେ ଚୋର ଯିଏ ବି ଥାଏ ବହୁତ ହି ସୁନ୍ଦର ଥାଏ ବହୁତ ହି ଆଫେକ୍ସନେଟ୍ ଥାଏ ବହୁତ ଭଲ ପାଇବା ଦବାବାଲା ଥାଏ ଆଣ୍ଡ ସେଇ ଚୋରି ଯିଏ କରିଦେଇଛି ଲାଇଫ୍ରେ ତା ଜୀବନଟା ପୁରା ମାଲାମାଲ ହେଇଯାଇଛି ତେବେ ଆପଣଙ୍କ ଲାଇଫ୍ରେ ଯଦି ସେମିତି କେହି ଅଛନ୍ତି ଆପଣଙ୍କ ହୃଦୟକୁ ବି ଚୋରି କରିନେଇଛନ୍ତି ସେଟା ବି ସେୟାର୍ କରିପାରିବେ ତେବେ ଚାଲନ୍ତୁ ଆମେ ଯିବା ଆମେ ନେକ୍ସଟ କଲ୍ଙ୍କ ପାଖକୁ ସୋ ହ୍ୟାଲୋ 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 କିଏ କହୁଛନ୍ତି ନମସ୍କାର ନମସ୍କାର ଆମ ଫୁଲବାଣୀରୁ କହୁଥିଲି ଫୁଲବାଣୀରୁ କହୁଛନ୍ତି ଆପଣଙ୍କ ନାଁ ହ୍ୟାଲୋ ଗୀତା ଗୀତା ମ୍ୟାଡ଼ାମ କହୁଛନ୍ତି ଫୁଲବାଣୀରୁ ଆଚ୍ଛା ଗୀତା ମ୍ୟାଡ଼ାମ କେମିତି ଅଛନ୍ତି ହ୍ୟାଲୋ ଆଜ୍ଞା ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆମେ କଥା ହେବା ଆଜ୍ଞା ଭଲକି କମ୍ କଲେ ତ କଣ ଖାଉଛନ୍ତି ଆଜ୍ଞା କୁହନ୍ତୁ କଣ ଖାଉଛନ୍ତି ହ୍ୟାଲୋ ଆପଣ କଣ ଖାଇ ଖାଇ କଥା ହଉଛନ୍ତି ମତେ ବି ଦିଅନ୍ତୁ ନାଇଁ ପାଟିରେ ଚାଲିଛି ମତେ ଲାଗୁଛି ଖୁସିରେ ଖାଇ ଦଉଛନ୍ତି ଆପଣ ଆଚ୍ଛା ଗୀତା ମ୍ୟାଡମ କୁହନ୍ତୁ ଆଜିର ମେନ୍ ଟପିକ ଅଛି କି ଚୋରି କରିବା ଆପଣ କେବେ ଲାଇଫରେ ଚୋରି କରିଛନ୍ତି କି କିଛି ବି ଜିନିଷ ଛୋଟ ଜିନିଷ ବି ହଉ ସେମିତି କିଛି ତ ଚୋରି କରିନୁ ତଥାପି ଛୋଟବେଳେ କଣ ଚୋରି କରିଛନ୍ତି କୁହନ୍ତୁ ଘରେ କଣ କିଛି ଚୋରି କରିକି ଖାଇବା ତରକାରୀ ଖାଇଦବା ମାମା ଯଦି ରଖିଛନ୍ତି ଲୁଚେଇକି କି ଆଉ କଣ ଗୋଟେ ଖାଇଦବା
ବେଳୁ କେତେ ତ ଚୋରି କରିଛି ସେଇଟା ମୁଁ ସେଇ ଶେୟାର କରନ୍ତୁ ନା ମଜା ଲାଗିବ କୁହନ୍ତୁ ଏବେ ମନେ ପଡିବ ନା ଏବେ କଣ ଖାଉଛନ୍ତି ସେଟା ଚୋରି କରିକି ନା ନିଜେ କିଣି କିଣି ଖାଇଲେ ନାଇଁ ଏବେ କିଣି ଖାଇଦଉ କଣ ଖାଉଛନ୍ତି କୁହନ୍ତୁ ହଁ ବେଳେ ବେଳେ ଖାଇ ଦଉଛୁ ଆଉ ଆଚ୍ଛା ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍ କୁହନ୍ତୁ ନାଇଁ ଅନମ୍ୟାରେଡ୍ ଅନମ୍ୟାରେଡ୍ ତ ଆଚ୍ଛା ଆପଣ କେବେ ଆପଣଙ୍କ ଦିଲକୁ କିଏ ଚୋରି କରିଛନ୍ତି ହଁ ସେମିତି ଆଉ ସେମିତି ଆଚ୍ଛା ଚୋରି ହେଇସାରିଲାଣି ନାଇଁ ଭିତରେ ଭିତରେ ଗହିରିଆ କଥା କିଏ କଲେ କିଏ ଚୋରି କଲେ ନା କହିପାରିବେନି ଆଚ୍ଛା କେମିତି ଲାଗିଲା ଯେତେବେଳେ ଚୋରି କଲେ କେମିତି ଲାଗିଲା ବହୁତ ବଢିଆ ନାଇଁ ଆଚ୍ଛା ତାଙ୍କ ନାଁଟା କହିବେନି ଆଚ୍ଛା ବାହାଘରଟା କେବେ ହଉଛି କାର୍ଡଟା ଆମକୁ କେବେ ମିଳିବ ନିଜ ଭଲ ପାଇବା ଦଉଥାନ୍ତୁ ଧନ୍ୟବାଦ ଆଉ କଣ କହିବେ ମୋର ଖୁସିରେ ଦିଲ ଗଦଗଦ ହେଇଗଲାଣି ଆଜ୍ଞା ଗୀତା ମ୍ୟାଡମ କେତେ ନମ୍ବର ଗୀତ ଶୁଣିବେ ଆମଠି ଠାକୁରାଣୀ ଯାତ୍ରା ହବ ଦେଖି ଆସିବେ ଆଉ ପୁରା ପୁରା ଆପଣ ଠାକୁରାଣୀଙ୍କୁ ବି ବହୁତ ବହୁତ ଜୁହାର ହଁ ପରା ସେଇଟା ଫେମସ ନାମ ଫୁଲବାଣୀରେ ଆଚ୍ଛା ଆଜ୍ଞା ଆଜ୍ଞା ତେବେ ଗୀତା ମ୍ୟାଡମ ଆଜି ଗୀତ ଶୁଣିବେ କି ନାହିଁ ହ୍ୟାଲୋ କେତେ ନମ୍ବର ଗୀତ ଶୁଣିବେ ତିନି ନମ୍ବର ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଆପଣ କଲ୍ କଲେ ବହୁତ ଭଲ ଲାଗିଲା ତେବେ ଚାଲନ୍ତୁ ଗୀତା ମ୍ୟାଡମଙ୍କ ଡିମାଣ୍ଡରେ ଆଣ୍ଡ ମୋ ଭିୟର୍ସ ମାନଙ୍କ ପାଇଁ ଚାଲନ୍ତୁ ଶୁଣିଦେବା ତିନି ନମ୍ବର ଗୀତ ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି ସୋନାରେ ସୋନା ମୁସ୍କିଲ ହେଜିନା କରନା ମନା ମନ ମୈନା ଆଇସେ ମଲାଲା ଟୁ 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 ୟୋ ଆଇସେ ମଲାଲା ଟୁ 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 ୟୋ ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି ସୋନାରେ ସୋନା ମୁସ୍କିଲ ହେଜିନା କରନା ମନା ମନ ମୈନା ଆଇସେ ମଲାଲା ଟୁ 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 ୟୋ ଆଇସେ ମଲାଲା ଟୁ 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 ୟୋ ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି ସୋ ଭିୟ
ଇୟର୍ସ ଏତେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ପରେ, ଏତେ ସୁନ୍ଦର ଯେଉଁ ବର୍ଷାଳିଆ ଭିଜାଳିଆ ପ୍ରେମ ପରେ, ପ୍ରେମର ଗୀତ ପରେ ବି ଟାଇମ୍ ଅଛି, ମୁଁ ଛୋଟ ବ୍ରେକ୍ ଗୋଟେ ନେଇଯିବି। ଆପଣମାନେ କେଉଁଠି ଯିବେନି, ମୁଁ ଏଇ ଯିବି, ଏଇ ଆସିବି, ଆଣି ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ୱେଲକମ୍ ବ୍ୟାକ୍ ଭିୟର୍ସ ଆଫ୍ଟର ଦିସ୍ ସର୍ଟ କମର୍ସିଆଲ ବ୍ରେକ୍ ଆଣ୍ଡ ୟୁ ଆର୍ ୱାଚିଂ ଓଡ଼ିଶାର ମୋଷ୍ଟ ପପୁଲାର ଲାଇଭ୍ ଶୋ, ଯାହାର ନାଁ ହେଉଛି ଚଏସ୍ର ଗୀତ ଆଣ୍ଡ ଆଇ ଏମ୍ ୟୋର୍ ଫେଭରେଟ୍ ହୋଷ୍ଟ ଆଙ୍କର ଅଙ୍କିତା। ତେବେ ଆଜିର ଟପିକ୍ ଚୋରି କରିବା ଉପରେ, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଅଛି ଆଣ୍ଡ ଆପଣମାନେ କେମିତିକା ଚୋରି କରିଛନ୍ତି ଲାଇଫ୍ରେ, କେତେ ଏକ୍ସଟ୍ରିମ୍ ମାନେ ବଦମାସିବାଲା ଚୋରି କରିଛନ୍ତି, ସେଇ ବିଷୟରେ ଆମ ସାଙ୍ଗରେ ସେୟାର କରିବେ ଆଣ୍ଡ ଢେର ସାରା ମସ୍ତି ମଜାକ, ବହୁତ ସାରା ଚିଟ୍ଚାଟ୍ କଥାବାର୍ତ୍ତା ହେବ। ତେବେ ତା ସାଙ୍ଗରେ ମଧ୍ୟ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା। ତେବେ ଚାଲନ୍ତୁ ଆମେ ନେଇଯିବା ଆଉ ଗୋଟେ ନେକ୍ସଟ କଲ୍, ଯିଏ ଆମକୁ ୱେଟ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ହାଇ, କିଏ କହୁଛନ୍ତି? ନମସ୍କାର। ନମସ୍କାର ମ୍ୟାଡ଼ାମ, ମୁଁ ହାଇଦ୍ରାବାଦର ମଦନ କହୁଛି। ହାଇଦ୍ରାବାଦରୁ ମଦନ ବାବୁ କହୁଛନ୍ତି, ବହୁତ ବଢିଆ, ଥ୍ୟାଙ୍କ ୟୁ ସୋ ମଚ୍ ଆପଣ କଲ୍ କଲେ, ଏତେ ଦୂରରେ ଥାଇକି ବି ଆପଣ ଆମ ଶୋ ଦେଖୁଛନ୍ତି। ହଁ, ଆପଣଙ୍କ ଶୋ ମୁଁ ପଛରେ ଦେଖେ। ଥ୍ୟାଙ୍କ ୟୁ ସୋ ମଚ୍। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି। ଆପଣ ମାନେ କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି, ଥ୍ୟାଙ୍କ ୟୁ। ତେବେ ମଦନ ବାବୁ, ଆଜିର ଟପିକ୍ ରହିଛି, ଆପଣ ଲାଇଫ୍ରେ କେବେ ଚୋରି କରିଛନ୍ତି କି? ଆପଣ ଲାଇଫ୍ରେ କେବେ ଚୋରି କରିଛନ୍ତି କି? ଚୋରି କରିଥିଲି, ଜଣକୁ ଭଲ ପାଉଥିଲି। କାହାକୁ? ଜଣକୁ ଭଲ ପାଉଥିଲେ। କାହାକୁ ଭଲ ପାଉଥିଲେ? ତାଙ୍କ ନାଁ ସୋନିଆ ବୋଲି। ସୋନିଆ, ୱାଓ, ବଢିଆ ନାଁ ଅଛି। ଆଉ ଦେଖିବାକୁ ବି ସେମିତି ସୁନ୍ଦର ହେଇଥିବେ। ହଁ, ଦେଖିବାକୁ ସୁନ୍ଦର। ଆଚ୍ଛା, ତାପରେ କଣ ହେଲା? ଚୋରି କରିକି? ଚୋରି କରି ମୁଁ ଏବେ ବାହାରେ ଅଛି ନା, ଏବେ ସେ ଗାଁର କୌଣସି। ଆଚ୍ଛା, ସେ ଗାଁରେ ଅଛନ୍ତି ଆପଣ ଜବ୍ ପାଇଁ ବାହାରେ? ଆଚ୍ଛା, ସବୁ ବେଳେ ବେଳେ କଥା ହୁଅନ୍ତି କି ନାହିଁ? ହଁ, ଭଲ କଥା ହଉଛି। ଆଚ୍ଛା, ସୋ ଏଇ ଚୋରି କରିବାଟା ଭଲ ଲାଗେ କି ନାହିଁ? ଚୋରି କରିବା ତ ଭଲ ନା? ଭଲ ନାହିଁ, କେତେ ଟଙ୍କା ଚୋରି କରିଛନ୍ତି କହିଲେ ଏବେ ବଡ ହେଇଯାଇଛନ୍ତି, ଏବେ ତ ବିଲକୁଲ ଚୋରି କରିବାକୁ ପଡୁନଥିବ, ଏବେ ଆପଣଙ୍କ ପକେଟରେ ଭରାଭର ଟଙ୍କା ଅଛି, ତେବେ ମନେ ପଡେ କି ନାହିଁ? ଏବେ ଚୋରି କରୁନି, କିନ୍ତୁ ସେ ପିଲାବେଳେ କଥା ମନେ ପଡୁଛି ନା। ଆଚ୍ଛା, ମନେ ପଡିଲେ ମଜା ଲାଗେ କି ନାହିଁ? ହଁ, ମଜା ଲାଗେ, ବଢିଆ ମଜା ଲାଗେ, ବହୁତ ବଢିଆ। ଥ୍ୟାଙ୍କ ୟୁ ସୋ ମଚ। ଆଜ୍ଞା, ଲାଷ୍ଟ ଗୋଟେ ଲାଷ୍ଟ ଷ୍ଟୋରୀ ଗୀତ ଗୋଟେ ମୋର ସୋନିଆକୁ ଶୁଣିବାର ଥିଲା। ଆଉ ଆଚ୍ଛା, ଗୋଟେ ଗୀତ ଶୁଣିବାର ଥିଲା, ତେବେ ଆପଣ କେତେ ନମ୍ବର ଗୀତ ଶୁଣିବେ କୁହନ୍ତୁ? କେତେ? 4-5 ନମ୍ବର ଶୁଣ। 5 ନମ୍ବର ଅଲରେଡି ବାଜି ସାରିଲାଣି, ଆଉ ଗୋଟେ ନମ୍ବର କୁହନ୍ତୁ। ତାହେଲେ 8 ନମ୍ବର। 8 ନମ୍ବର, ଓକେ। ଥ୍ୟାଙ୍କ ୟୁ ସୋ ମଚ୍ ମଦନ ବାବୁ, ହାଇଦ୍ରାବାଦରୁ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ତେବେ ଚାଲନ୍ତୁ ଭିୟର୍ସ, ମଦନ ବାବୁଙ୍କ ଡିମାଣ୍ଡରେ ଆଣ ଆପଣମାନଙ୍କ ପାଇଁ ଏହି ସୁନ୍ଦର ଗୀତଟି ଦେଖିଦେବା। ନମସ୍କାର, ମୁଁ ଉଦିତ ନାରାୟଣ। ଆଜ ଓଡ଼ିଆ ଫିଲ୍ମ ବ୍ଲାକମେଲ ଫିଲ୍ମ କା ଗାନା ରେକର୍ଡ ହୁଆ, ଡୁଏଟ ଗାନା ହେ, ମେରେ ସାଥ ଦୀପ୍ତ ରେଖା ଗାଏଙ୍ଗି। ଇସ୍ ଗାନେ କୋ ଲିଖେ ହେ ବସନ୍ତରାଜ ସାମଲ ଜୀ ନେ, ଔର ସଙ୍ଗୀତ ସେ ସଂଭାରା ହେ ମ୍ୟୁଜିକ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଜୀ। ଇସ୍ ଗାନେ ପେ ଅର୍ଧେନ୍ଦୁ ଜୀ ଔର ତମନ୍ନା ଜୀ ଧମାଲ ମଚାନେ ୱାଲେ। ହାଏ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ବ୍ଲାକମେଲ ମୁଭିର ଗୋଟେ ବହୁତ ସୁନ୍ଦର ଗୀତ ଡବ୍ ଚାଲିଛି, ଯାହାର ଯେଉଁଟା କି ହାଇ ତୋ ପ୍ରେମ ରଙ୍ଗୋଲି ରଙ୍ଗୋଲି। ଆଜିକାଲି ସିଲି ସିଲି ଏଇ ମନ ଚୋରା ପାଲି ଖସି ଖସି ଯାଏ ଖସି ଯାଏ ରେ। ଆଜିକାଲି ମଦୁଆଲି
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଆଜି ବ୍ଲାକମେଲ୍ ସିନେମାର ଏ ରଙ୍ଗୋଲି ଗୀତ ଉଦିତ ନାରାୟଣ ଗାଇଛନ୍ତି ଏବଂ ଉଦିତ ନାରାୟଣଙ୍କ ସହିତ ଦୀପ୍ତିରେଖା ଗାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ବହୁତ ଦିନ ପରେ ପୁଣି ଉଦିତ ନାରାୟଣଙ୍କୁ ବ୍ୟାକ୍ କରାଯାଇଛି ବ୍ଲାକମେଲ୍ ସିନେମା ଜରିଆରେ। ମ୍ୟୁଜିକାଲ୍ ସବଜେକ୍ଟ ବହୁତ ବଢ଼ିଆ ହେଇଛି ଗୀତ। ଉଦିତ ନାରାୟଣ ଯେମିତି ଏନ୍ଜୟ କରିଛନ୍ତି, ମୁଁ ବି ସେମିତି ଏନ୍ଜୟ କରିଛି। ଆମର ହିରୋ ଅର୍ଧେନ୍ଦୁ ବି ମସ୍ତ କରିଛି ଏନ୍ଜୟ। ଡିରେକ୍ଟର ଅମିତ ନିଶ୍ଚିତ ଆକୁ ଆହୁରି ତାର ଚାର ଚାନ୍ଦ ଲଗାଇଦେବେ ଏ ସିନେମାରେ। ସୋ ଭିୟର୍ସ, ଏତେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ପରେ ରଙ୍ଗୋଲି ରଙ୍ଗୋଲି ପରେ ଏବେ ରଙ୍ଗୀନ ହେବା ଅଛି ଆମର ଟପିକ୍ ଜରିଆରେ ଆଣ୍ଡ କଥା ହେବା ଢେର ସାରା ଆମ କଲଙ୍କ ସାଙ୍ଗରେ। ତେବେ ଆଜି ଆମେ କଲଙ୍କ ସାଙ୍ଗରେ ନେକ୍ସଟ କ'ଣ କଥା ହେବା? ଆଜି ଚୋରି କରିବା ପରେ କଥା ହେବା। ସୋ ଚୋରି କରିବାଟା ଧୀରେ ଧୀରେ କଥା ହେବା, ଓକେ? ନେଇଯିବା ନେକ୍ସଟ କଲ୍। ହ୍ୟାଲୋ, ଓକେ, କଲ୍ଟି କଟିଯାଇଛି। ଆଇ ଏମ୍ ସୋ ସରି, କଥା ହେଇପାରିଲିନି ତାଙ୍କ ସାଙ୍ଗରେ, ବଟ୍ ନେକ୍ସଟ କଲଙ୍କ ସାଙ୍ଗରେ ଆଉ ଥରେ କଥା ହେବି। ଆଣ୍ଡ ଆଜିର ଟପିକ୍ ଉପରେ ଦ୍ୟାଟ୍ ଆପଣମାନେ କେବେ କିଛି ଚୋରି କରିଛନ୍ତି କି? ଯଦି ଦିଲ୍ ଚୋରି କରିଛନ୍ତି, କାହାର ହାର୍ଟ ଚୋରି କରିଛନ୍ତି, କାହାର ହୃଦୟ ଚୋରି କରିଛନ୍ତି, ତାହେଲେ ଆଜି ଏ ଶୋ ମାଧ୍ୟମରେ ନିଜର ଲଭେବୁଲ୍ ପର୍ସନ୍ ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କୁ ବି କହିପାରିବେ ଦ୍ୟାଟ୍ ମୁଁ ତୁମ ଦିଲ୍ଟା ଚୋରି କରିଦେଇଛି। ଆଣ୍ଡ ବହୁତ ସାରା ନିଜ ଫିଲିଙ୍ଗସ୍ ବି ସେୟାର କରିପାରିବେ। ତେବେ ଆଜିର ଆଉ ଗୋଟେ ବି ମୋଟୋ ଅଛି, ଆପଣ ଛୋଟବେଳେ କିଛି ବି ଚୋରି କରିଛନ୍ତି, କେବେ କିଛି ଚୋରି କରି ମାଡ଼ ଖାଇଛନ୍ତି, ଧରା ପଡ଼ିଛନ୍ତି, ସେଇ ଜିନିଷ ବି ଆମ ସାଙ୍ଗରେ ସେୟାର କରିବେ। ତେବେ ଚାଲନ୍ତୁ ନେଇଯିବା ଆଉ ଗୋଟେ ନେକ୍ସଟ କଲ୍, ସେ ବି ୱେଟ୍ କରିଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ମୁଁ ରାହୁଲ ବାରିକ କହୁଛି। ରାହୁଲ ବାରିକ କହୁଛନ୍ତି କୋଉ ଜାଗାରୁ? ବାଲେଶ୍ୱରରୁ କହୁଛି। ବାଲେଶ୍ୱରରୁ ରାହୁଲ କହୁଛନ୍ତି, ଓକେ। ରାହୁଲ, ଆଜି ଆମର ଶୋର ଟପିକ୍ ରହିଛି ଚୋରି କରିଛନ୍ତି କି କେବେ ଲାଇଫରେ? ମୁଁ ତ ଛୋଟ ପିଲା, ମୁଁ କେବେ ବି ଚୋରି କରିନି। ଆପଣ ଛୋଟ ପିଲା, କେତେ ବୟସ କହିଲେ? 16 ବର୍ଷ। ଆଚ୍ଛା, ଏତେ ଛୋଟ ତମେ, 16 ବର୍ଷ? ଆଜ୍ଞା। ଆଚ୍ଛା, କ'ଣ ପାଠ ପଢୁଛ ଏବେ? ନବମ, 9th କ୍ଲାସ। ଆଚ୍ଛା, 9th କ୍ଲାସରେ ପାଠ ପଢୁଛ। ଆଚ୍ଛା, କେବେ କିଛି ଚୋରି କରିନ? ନା। ଆଚ୍ଛା, କପି କରିଛ କି ନାହିଁ? କପି? ଏକ୍ସାମ ରେ ମୁଁ କପି ମୁଁ କପି କରେ ନା। ତମେ ସାଧୁ ବୋଧେ ଲାଗୁଛି, ତମେ କିଛି କର। ଆଜ୍ଞା। ଆଚ୍ଛା, କ'ଣ କର ତାହେଲେ ସକାଳୁ ସଞ୍ଜ ଯାଇ କ'ଣ କର? ସକାଳୁ ସକାଳୁ ଉଠେ, ଖାଇକି ପାଠ ପଢେ। ହଁ, ଆଉ ତାପରେ? ଆଜ୍ଞା, ତାପରେ ପୁଣି ଶୋଇ ପଡ଼େ, ପୁଣି ପାଠ ପଢ। ଏବେ ସ୍କୁଲ ଛୁଟି ପଡି ଯାଇଛି, ସମର ଛୁଟିରେ ଖାଇକି ଶୋଉଛି, ପାଠ ପଢୁଛି, ଶୋଉଛି, ଏମିତି ସବୁ ଚାଲିଛି ଆଉ। ଆଚ୍ଛା, ଏଇଆ ସବୁ ଚାଲିଛି ନାଇଁ? ଯଦି ତୁମ ପାଖରେ ମାନେ ବଡ ଚକୋଲେଟ, ଗୋଟେ ଡାଇରି ମିଲ୍କ ସିଲ୍କର ଗୋଟେ ଚକୋଲେଟ ଆଣି ରଖାଯିବ, ଆଣ୍ଡ ତମକୁ କୁହାଯିବ ତମେ ଏଇଟା ଖାଇପାରିବନି, ଓକେ? ତାକୁ ନେଇ ଲୁଚେଇ ଦିଆଯିବ, ଆଣ୍ଡ ତମେ ଲୁଚେଇବା ଜାଗାଟା ଦେଖି ଦେଇଛ, ତ ତମେ ଜମା ବି ଖାଇବନି ସେ ଚକୋଲେଟ ଯାଇକି। ମତେ ସତ କଥା କହିଲ? ମା ଗୋଟେ ପରମିଶନ ନେଇକି, ହଁ, ଏତେ ବି ସାଧୁ ଆଜି ଯାଇ କେହି ନାହାନ୍ତି, ଏତେ ମିଛ କଥା କହୁଛନ୍ତି, ଏଟା ବି ଚୋରି ହେଇଗଲା, ମିଛ ଚୋରି। ଆଜ୍ଞା ଆଜ୍ଞା, ତ ଚୋରି କରିନାହାନ୍ତି କେବେ? ତ ନମ୍ବର। ଆଚ୍ଛା, ନମ୍ବରଟା ଆପଣଙ୍କର ଫେଭରେଟ ନମ୍ବର କି? ଆଜ୍ଞା। ଆଚ୍ଛା, ଚାଲନ୍ତୁ ଦେଖିନେବା ଏତେ ସୁନ୍ଦର ଗୀତଟି, ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଆପଣ କଲ୍ କଲେ। ତେବେ ଭିୟର୍ସ, ଚାଲନ୍ତୁ ଦେଖିନେବା ନ ନମ୍ବର ଆଣ୍ଡ ୟୋର ଫେଭରେଟ ସଙ୍ଗ। ଏକ ହସିନା ଥି, ଏକ ଦିୱାନା ଥା, କ୍ୟା ଜମାନା ଥା, କ୍ୟା ଫସାନା ଥା। ଏକ ହସିନା ଥି, ଏକ ଦିୱାନା ଥା, କ୍ୟା ଜମାନା ଥା, କ୍ୟା ଫସାନା ଥା। ଆମ ଏ ଲଭ ଷ୍ଟୋରି ମେରା ମଜୁନୁ ପରି କେମିତି ରହିଲା? ଡାର୍ଲିଂ ତୁ ମୋ ଠାରୁ ମୋ
ठारू नेलु अलविदा काही तुमो ठारू मो ठारू नेलु अलविदा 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 नेलु अलविदा काही तुमो ठारू मो ठारू नेलु अलविदा एक हसीना थी एक दीवाना था जुग जुग को थी वो एक कथा पाइबार देलु भल उपहार मो परे हसे आजी निज आखिलु हमर ओ केमिति तो प्रेम साते करी देलु भाग बंटा बाची नेलु सबु मो भाग्य खाली घंटा से घंटा घात रे सबु दिन मु मरे तो देखी लगुनी बाधा डार्लिंग तुमो ठारू मो ठारू नेलु अलविदा काही तुमो ठारू मो ठारू नेलु अलविदा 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 नेलु अलविदा काही तुमो ठारू मो ठारू नेलु अलविदा एक हसीना थी एक दीवाना था क्या जमाना था क्या फसाना था ओके बहुत इमोशनल ट्रैक थिला बट समस्त को समस्त दिल को बहुत छुई जाइतला बहुत ही सुंदर ट्रैक थिला तबे कथारे कथारे गीत सुनवा सुनवा भितरे गीत देखिवा देखिवा भितरे टाइम हे जे गुटे छोटो ब्रेक नंबर मु एज बी एएसबी भी आपण माने कोठी भी जिबेनी बहुत सारा कथा बा सुनी जिबा गुटे शॉर्ट कमर्शियल ब्रेक So welcome back viewers after the short commercial break and apan mane dekhu chanti Odisha ro most popular live show jara nai huchi choice ro gito and mu apan manang rankita so aaji ro topic upare auri sara katha haba and katha haba bhitare next call nei jiba caller ke sangre katha haba so hello hello ankita afternoon good afternoon ke kahu chanti namaskar devgad ro kahu chi devgad ro kahu chanti ke kahu chanti apan ka na nati नटी नटी अच्छा नटी मामू नमस्कार हां नमस्कार नमस्कार केमती अच्छा बहुत बढ़िया आपण केमती अछंती आज तो पूरा मते लागि सो स्वीट नाइस क्यूट थैंक यू सो मच एते सारा अप्रिशिएट करितबारु तबे नटी मामा आज ही हमर टॉपिक अछि आपण केबे लाइफ रे चोरी करिछंती की हां एनती छोटा बडे चुरण खाए में 10 टका चोरी करि लेइथिली अच्छा तापई तापर कोन हला ତାପରେ ସେମିତି କିଛି ନାହିଁ ଆଉ ସେତେବେଳେ ତ ପଇସାରେ ବହୁତ ମାନେ ରଖୁଥିଲା ପଇସା ସେତେବେଳେ ପୁରାପୁରି ତ ଧରା ପଡ଼ିଲେନି ହଁ ସେତେବେଳେ ମା କହି ସେଠି ରଖିଥିଲେ ମା ସେ କଣ ମରିଚି ମସଲା ଗୁଣ୍ଡ ମରିଚି ଗୁଣ୍ଡ ଆଣିବାକୁ ନେଇକି ଖାଇଦେଇଛି ତ ମତେ ମୁଁ କହିଲି ମୁଁ ନିଜେ ଏକ୍ସେପ୍ଟ କଲି ଯେ ମା ମୁଁ ନେଇଯାଇଛି କହିକି କିଛି କଲେନି କିନ୍ତୁ କହିଲେ ଆଉ ଦିନେ ଏମିତି କାମ କରିବୁ ନାହିଁ ଆଚ୍ଛା ତେବେ ବଡ ହେଲା ଭିତରେ କିଛି କେବେ ଚୋରି କରିନାହାନ୍ତି ନା ନା ସେଇ ଭିତରେ କିଛି ଏଣ୍ଟ୍ରି କରିନି ଆଚ୍ଛା ଏଇ ଭିତରେ କିଛି ଏଣ୍ଟ୍ରି କରିନି ଆଚ୍ଛା ନା ନା ସେଇ ଭିତରେ କିଛି ଏଣ୍ଟ୍ରି କରିନି ଆଚ୍ଛା ଆଉ ନିଜେ ତ ପ୍ରଫେସନରେ ବ୍ୟସ୍ତ ରହୁଛି ଆଉ କଣ ସେ କାମ କରିପାରିବି ଆଚ୍ଛା ଆପଣ କଣ କରନ୍ତି ମୁଁ ବିୟୁଟିସିଆନ ବିୟୁଟିସିଆନ ଆଚ୍ଛା ତ ଆପଣଙ୍କର ବିୟୁଟିସିଆନ ଯୋଉ ଆପଣ ଯେତେ ସୁନ୍ଦର ମେକଅପ୍ କରାନ୍ତି କି ଯାହା ବି କରାନ୍ତି ଆପଣଙ୍କର ବିୟୁଟି କ୍ୱାଲିଟି ଆଉ କି ଚୋରି କରିନେଇଛନ୍ତି କି ନା ହଁ ଏମିତି ବହୁତ ଜଣଙ୍କୁ ଶିକ୍ଷା ଦେଇ ଦେଇଛି କିନ୍ତୁ
କିଏ ବି ଆସେ ଏମିତି ଦେଖୁ ଦେଖୁ କି ତାଙ୍କ ଯାହାର ଆଇଡିଆ ଥାଏ ହେଇଯାଏ ଟିକେ, କିନ୍ତୁ ବାକି ବହୁତ ଜଣ କେମିତି ଶିକ୍ଷା ଦେଇଛି। ତେବେ ଆପଣ ଗାଁର କଳା କୌଶଳ କେବେ ଚୋରି କରିଛନ୍ତି? ଦାଟ ତାଙ୍କର ବହୁତ ହି ସୁନ୍ଦର ମେକଅପ ହେଇଛି, ମୁଁ ତାଙ୍କଠୁ ଶିଖିଯାଏ କେମିତି କି ଶିଖିଯିବି, ଆହୁରି ମୁଁ ଆହୁରି ବହୁତ ଭଲ କରିବି। ଆମର ବହୁତ ଜାଗାରେ ହେଇଛି, ମାନେ ଯୋଉଟା କି ଆମକୁ ମାନେ ଟ୍ରେନିଂ ଦିଅନ୍ତି, ଯୋଉଟା କି ଟ୍ରେନିଂ ଭିତରେ ମୁଁ କରେ, କିନ୍ତୁ ଅଧିକା ଆହୁରି ଚେଷ୍ଟା କରିବା ପାଇଁ ମୁଁ ନିଜେ ନିଜେ ମୋ ମାଇଣ୍ଡ ଭିତରେ ସେଟା ରଖିଥାଏ ଆଉ, ଯେ ଏଇଟା କଲେ ସେଇଟା କରିବି, ଏମିତି କଲେ ସେମିତି କରିବି, ସୁନ୍ଦର ହବ, ସେଥିପାଇଁ ମୁଁ ସେଇଟା କରେ ଆଉ। ବହୁତ ଭଲ, ବହୁତ ଭଲ। ଚୋରି କରିବା ମାଇନେ ନାହିଁ, ଚୋରି ଜିନିଷଟା ଏତେ ବି ବଡ଼ ନାହିଁ, ଗୋଟେ ଛୋଟ ଛୋଟ ଜିନିଷ ଗୋଟେ ଲାଇଫରେ ଗୋଟେ ଶିଖିବା ଜିନିଷ ଥାଏ, ଶିଖିବାରୁ ହିଁ ଆମେ ଜିନିଷଟାକୁ ଭଲକି ପ୍ରୁଭ କରିପାରନ୍ତି ନିଜକୁ। ବହୁତ ବଢିଆ ଲାଗିଲା ନଟି ମାମା, ଆପଣ ସବୁବେଳେ ଆମ ଶୋ ଦେଖୁଛନ୍ତି, ସବୁବେଳେ ଆମ ରେଗୁଲାର କଲର ଭିତରେ ଆପଣ ଯାଆନ୍ତି, ବହୁତ ଖୁସି ଲାଗେ ଆପଣ କଲ କଲେ। କିନ୍ତୁ ଏବେ ତ ଫୋନ ଲାଗୁନି ଟୋଟାଲି, ବହୁତ ଟେନସନ ହେଇଯାଉଛି, ଫୋନ ଲାଗୁନି ବହୁତ, ମାନେ ବ୍ଲଗରେ କେତେ ଟାଇମ ହେଇଯାଉଛି ପୁରା ପୁରି। ଆଜି ନଟି ମାମା କେତେ ନମ୍ବର ଗୀତ ଦେଖିବାକୁ ଚାହିଁବେ? ଆପଣଙ୍କ ଫେଭରାଇଟ୍ ଗୀତଟେ ଦେଖି ଦିଅନ୍ତୁ, ମୁଁ ତ ଆକ୍ଚୁଆଲି ଟିଭି ପାଖରେ ନାହିଁ, ମୁଁ ତ ଖାଲି ଟିକେ ଯେତିକି ସମୟ ଦେଖିଲି, ମୁଁ ଖାଲି ମୁଁ କହିଲି ମୋ ଭାଣିଜି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ। ବ୍ଲାକ୍ ଡ୍ରେସ୍ ମୋର ବହୁତ ଫେଭରାଇଟ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ଆଉ ଥରେ କଲ୍ କଲେ, ବହୁତ ବଢିଆ ଲାଗିଲା। ତେବେ ଚାଲନ୍ତୁ ନଟି ମାମାଙ୍କ ପାଇଁ ଆଣ୍ଡ ମୋ ଭିୟର୍ସ ମାନଙ୍କ ପାଇଁ ଏଇ ସୁନ୍ଦର ଗୀତଟି ମୁଁ ଡେଡିକେଟ୍ କରୁଛି। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେଇଯିବ। ହ୍ୟାଲୋ, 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 ନମସ୍କାର, କିଏ କହୁଛନ୍ତି? ମୁଁ ଲିଜା କହୁଥିଲି ଢେଙ୍କାନାଳରୁ। ଲିଜା କହୁଛନ୍ତି ଢେଙ୍କାନାଳରୁ, କେମିତି ଅଛନ୍ତି ଲିଜା? ହଁ ଭଲ ଅଛି। ଓକେ, ଆମ ଶୋ ସବୁବେଳେ ବରାବର ଦେଖୁଛନ୍ତି କି ନାହିଁ? ଆଜିର ଶୋରେ ଆମର ଟପିକ ରହିଛି, ଆପଣ କେବେ ଲାଇଫରେ କିଛି ଜିନିଷ ଚୋରି କରିଛନ୍ତି କି?
हेलो साउंड कम आ आपण वॉल्यूम कम करंतु साउंड कम आ वॉल्यूम कम करंतु हेलो हेलो करू छी आपण आगे वॉल्यूम कम करबे तापर हमें कथा हो साउंड कम आपण नले आज जांदु बाहर को हां हेलो आज्ञा मु कहली आजर टॉपिक हमर रहै छी आपण के लाइफ रे किसी दिन से चोरी कर छन कि ना किछि करिनी सत्य कथा हसिले माने फसिले हां ना मु केबे भी किछि चोरी करती सब किछि मागबार छी तारे डायरेक्ट मागी छी छोटे बेले किछि चोरी करनांदी हां छोटे बेले आदि करी थी भी पेंसिल रबर माने नहीं अच्छा कोन किमती चोरी करथिले माने पाठ पढला टाइम रे हां सेई पाठ पढला टाइम रे फ्रेंड्स कटु आवा कोन अच्छा आउ खट्टा खट्टा जियो मानकर खट्टा सबुठ बेसी प्रिय थाए आ एते मिछो कथा कहिबे नै मु भी खट्टा चोरी करी खाइ छी आपण कर नांदी हां हां खट्टा मु चोरी करना खाइ छी अच्छा चोरी करी खाइ छी आ फूल फूल बाडी रु गारा चोरी करछन कि नै हां फूल तोड़े चोरी करें सकाळ सकाळ भोर उठि के कहां बाडी रु चोरी करछन कहंदु आ कहां रे खट्टा सुखाइ छी छात ऊपर जाके चोरी करछन कहंदु ना ना एमती का छात पर सुखाई दिव मु चोरी करेनी ता पचारे तारे आना खाए अच्छा एबे सब पचारे पुचारे करचें दे नहीं एबे बड़ हे चंदे हां अच्छा आप अपन जदी भला अछंदी मु बढ़िया चंगा अछि आपन केमती अछंदे कोन तो हां मु भला अछि अच्छा तबे आजिर शो रे आपन कॉल करले बहुत बढ़िया लागला तबे आज ये बढ़िया वाला को नंबर गीत सुनिया को चाहिबे देखियो को चाहिबे हां आपन को पसंद ओडी गीत लगांतु मु पसंद देबी ओके लीजा थैंक यू सो मच हमको कॉल करू थन तो एमिति भल पाबे दियु थन तो तबे जानन तो लीजा साहब कर लीजा मैडम कर डिमांड रे एंड आपण मानन को पाई सुंदर गीत डेडिकेट करू छी भल पाई गली सीना जाने ना तुम के दा आस्ते आस्ते मो हृदय तो स्पंदन गीत गाए ओरे पिया मो दुनिया तो प्रेम रे महकी जाए एक हाय पागलामी कंदाए हसाए झुमाए धे भल पाई गली सीना जाने ना तुम किए पाद पड़ा जेबे जीवन मोर परदेशी हेला मन प्रथम थर प्रथम थर हाँ छाती भितरे ते प्रेम जे थिला ते मु देखिला परे जणा पड़िला हाँ जणा पड़िला ओरे साथी दिन राती खाली मन ते खोजु थाए एक हाय पागलामी कंदाए हसाए झुमाए भै भल पाई गली सीना जाने ना तुम किए देह को छुए जेबे कण खरा लागे गाटा सारा बरसे हीरा ओ बरसे हीरा
प्रिया तोर देखा मिले ना फूल सीना फुटे हेले फुटी बासेना फुटी बासेना ओरे माही दे कही कहीं तो ते ते भल पाए एक हाय पागल मी कंदाए हसाए झुमाए धा भल पाई गली सीना जाने ना तुम के धा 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 लाज भरा गीत शुणी लाजले लाजे समस्ते कही चलते कौन कौन चोरी करपिक तेज टपिक पूर्व बहुत सारा कथ तो हो सारे आहुरी बहुत सारा कथ भी हम तेज चलते इे टाइम आसिक गोटे छोट ब्रेक नबार मुझी ये आसली एंड नहीं गोटे छोट कमर्शियल ब्रेक वेलकम बैक व्यूअर्स आफ्टर दिस शॉर्ट कमर्शियल ब्रेक एंड आपण माने देखुचंती ओडिसा रो मोर एंड समस्तंकर मोस्ट पॉपुलर एंड मोस्ट फेवरेट लाइव शो जारा ना होची चॉइस गीत एंड मु होची आपण मानकर अंकिता पूर्ण धरे आसी छी आपण मानकर आजिर मेन टॉपिक ऊपर कथा बा पई एंड टॉपिक रे अछि आपण लाइफ रे केबे चोरी करी छंती की चोरी करिया को समते नाकट कंदे बट निजे चोरी करला बेले बहुत मजा लगे नहीं एंड चोरी करिया भितरे कार दिल चोरी कर छंती की हार चोरी करी चंदी के कहा को बहुत सारा भल पाई जाई चंदी की चोरी चोरी करी की सेटा भी हम संगे शेयर करंतु सो चालू तो नहीं जीवा में नेक्स्ट कॉल सो नेक्स्ट कॉलर कौन चोरी कर चंदी सुनिबा हेलो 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 नमस्कार के को चंदी नमस्कार मैं जाजपुर रोड को छले ब्रज मोहन मंडल अच्छा जाजपुर रोड रो ब्रज बाबू को चंदी केमती अछंदी ब्रज बाबू आज्ञा भलो अछि बहुत बढ़िया थैंक यू सो मच आज हम कॉल करले शो बराबर देखंती चोरी करती पाखरे पैसा काम चोरी करती अच्छा कितने टंगे चोरी करतिले छोटो बले हाईएस्ट आगे मुगले हाईएस्ट कितने टंगे आपण चोरी करचंती ना चिंता थारे दिसर काम आज केतल स्कूल लाइफ रे जदि पैसा केतल को सटेज पडियो अच्छा दरकार पडियो सेई टाइम अच्छा संग मानन के संगरे कोन बदमाशी करचंती ताको जिंस किछ चोरी करनबा कि हैरान करबा ना सेंटा हैरान करती किंतु चोरी करी ताको ये करना अच्छा आउ कोन चोरी करछंती खाइबा जिंस चोरी करछंती जोटा आपन को बहुत फेवरेट थिवो कोटे करना मु कहली खाइबा जिंस जोटा आपन को सबटु बेसी पसंद थिवो केबे चोरी करछंती ना खाइबा जिंस जणोटे चोरी करथिले रसगोला अच्छा कोन कोन रसगोला रसगोला अच्छा रसगोला भारी पसंद आपन को हां अच्छा तापरे सांगो सांगो तापई खायो गंथला आपण खाइ देले ना ना खाय सबु खाइ कि पाचटा रसगोला आंछला हां चोरी करी दीटा खाइ दे अच्छा तापरे तो तीनटा ही बळितिबो ना से तो गणी गणी कि पाचटा आनी चंदी तापरे तीनटा तीनटा ता तीनटा से निजे खाइ देला अच्छा जानी पाले नी तथापि चोर किए ब्रज बाबू छोट बेले बहुत बढ़िया गीत देखा चाहिए केते नंबर गीत देखिबे आज्ञा कहले कोन हबो हेलो आज्ञा केते नंबर गीत देखिबे हेलो ओके कॉल टे कटि जाई छी बट तांको दिल जानी की आपण मानंकर फेवरेट जिंस जानी की आपण मानन कोटा गीतटा भल लागिबो सेही गीत चालन तो देखिबे ए बेहेला देखा किछि गोटे हेला स्वार्थ टीके सतरे प्रेम दुर्वत मा
ପରେ ଆଉ ଗୋଟେ କଲ୍ ନେଇଯିବା। ଆଜିର ଟପିକ୍ ଉପରେ କଥା ହେବା। ଏତେ ସୁନ୍ଦର ଟପିକ୍ ଅଛି, ଏତେ ସୁନ୍ଦର ଗୀତ ପରେ କଲ୍ ତ ବନ୍ତା ହେ। ଓକେ, ସୋ କଲ୍ ନେଇଯିବା। ହ୍ୟାଲୋ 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 ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ ହ୍ୟାଲୋ ନମସ୍କାର ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ପାରାଦୀପରୁ କହୁଛି। ଆଜ୍ଞା, ସୁଶ୍ରୀ ରାଣୀ ସାହୁ ଏଇ ଯୋଉ ଚଏସ୍ ଗୀତ ଦେଉଛି। ଆଜ୍ଞା ସୁଶ୍ରୀ। ଆପଣ ଲାଇଫ ରେ କେବେ ଚୋରି କରିଛନ୍ତି କି? ବହୁତ ଚୋରି ମାନେ କଣ କରିଛନ୍ତି ଚୋରି କୁହନ୍ତୁ। ଧରା ପଡୁଛନ୍ତି କି ନାଇଁ ଚୋରି କରିକି? ଏତିକି ତ ଆଉ କଣ ବାକି ରହିଲା? କିଛି ଛାଡିଛନ୍ତି ଆପଣ ଚୋରି କରିବା ଭିତରେ? ମୁଁ କହିଲି ଆଉ କିଛି ଜିନିଷ ବି ଛାଡି ନାହାନ୍ତି ଚୋରି କରିବା ପାଇଁ, ସବୁ ଚୋରି କରିଦେଇଛନ୍ତି। ଆଚ୍ଛା ସୁଶ୍ରୀ ମ୍ୟାଡମ କୁହନ୍ତୁ, ଆମ ଶୋ ବରାବର ଦେଖୁଛନ୍ତି? ଆପଣଙ୍କ ହାର୍ଟ ଚୋରି କରିଛି କି ନାଇଁ ଜୟସ ଗୀତ? ବହୁତ ଦିନ ପରେ ଆପଣଙ୍କ କଲ୍ ଲାଗିଛି, ବହୁତ ଖୁସି ଅଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ଆମକୁ କଲ୍ କଲେ, ବହୁତ ବଢିଆ ଲାଗିଲା। ସେ ଇଏ ଥିଲେ ସୁଶ୍ରୀ ମ୍ୟାଡମ୍, ପାରାଦୀପରୁ କଲ୍ କରିଥିଲେ। ତେବେ ଆପଣମାନେ ସମସ୍ତେ ସବୁବେଳେ କଲ୍ କରନ୍ତି, ବହୁତ ସାରା କଥା ହୁଅନ୍ତି, ଯେଉଁ ଟପିକ୍ ଥାଏ ଆମ ଶୋର ସେ ବିଷୟରେ କଥା ହୁଅନ୍ତି, ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣନ୍ତି। ତେବେ ସବୁଥର ଭଳି ନେକ୍ସଟ ଥର ବି ଆସିବି ବହୁତ ସୁନ୍ଦର ଟପିକ୍ ସାଙ୍ଗରେ, ବହୁତ ସୁନ୍ଦର ସୁନ୍ଦର ଗୀତ ସାଙ୍ଗରେ। ତେବେ ଚାଲନ୍ତୁ ଆଜିର ଏଇ ଏପିସୋଡ୍କୁ ଆମେ ଏଇଠି ଏଣ୍ଡ କରିବା, ୱାଇଣ୍ଡ ଅପ୍ କରିବା। ବଟ୍ ଆପଣ କେବେ ବି ହାସ ମାନେ ଆପଣ ଆଶା ଛାଡ଼ିବେନି, ମୁଁ ଆଉ ଗୋଟେ ନେକ୍ସଟ ଏପିସୋଡ୍ରେ ଆହୁରି ସୁନ୍ଦର ସୁନ୍ଦର ଟପିକ୍ ନେଇକି ଆସିବି। ଓକେ, ବହୁତ ସାରା କଥା ହବ, ସୋ ମୁଁ ଯାଉଛି, କାଲି ଆସିବି। ଓକେ, ଟିଲ୍ ଦେନ୍ ବାଏ ଆଣ୍ଡ ଟେକ୍ କେୟାର।